ନମସ୍କାର ଏମ୍କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଆଜି ଆମେ ଆଲୋଚନା କରିବା ଅଳଙ୍କାରରୁ ପଡ଼ୁଥିବା କିଛି ସର୍ଟ କ୍ୱେଶ୍ଚନ୍ ଉପରେ ଆମେ ଜାଣିଛେ ଅଳଙ୍କାରରୁ ଆମର ଦୁଇଟି ପାଞ୍ଚ ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ୁଥିଲା ବେଳେ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ କିଛି ଆସେ ଏ ବର୍ଷ ଅଳଙ୍କାର ଏବଂ ସନ୍ଧିରୁ ଏକ ନମ୍ବର ବିଶିଷ୍ଟ ଦଶଟି ପ୍ରଶ୍ନ ପଡ଼ିବ ଯେହେତୁ ଏ ବର୍ଷ ସିଲାବସ୍ରେ ଆମର ଉପସର୍ଗ ନାହିଁ ତେଣୁ ଅଳଙ୍କାରରୁ ପ୍ରଶ୍ନ ଅଧିକ ଆସିପାରେ ପିଲାମାନେ ସମ୍ଭାବନା ଅଛି ଅଧିକ ପଢ଼ିବାର ତେଣୁ ଆମେ ଆଜି କିଛି ପ୍ରଶ୍ନ ଏବଂ ଉତ୍ତରର ଆଲୋଚନା କରିବା ପରୀକ୍ଷାରେ ଆସିବାର ଯେଉଁ କ୍ୱେଶ୍ଚେନ୍ର ଯଥେଷ୍ଟ ସମ୍ଭାବନା ଅଛି ଅଧିକ ସମ୍ଭାବନା ଅଛି ସେଇଭଳିଆ କ୍ୱେଶ୍ଚେନ୍ କିଛି ସେଇଭଳିଆ ପ୍ରଶ୍ନ କିଛି ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି ତ ଚାଲ ପିଲାମାନେ ସେ କ୍ୱେଶ୍ଚେନ୍କୁ ଆମେ ଡିସ୍କସନ୍ କରିବା ଅଳଙ୍କାର କହିଲେ କ'ଣ ବୁଝ ପ୍ରଥମେ ଆସୁଛି କ'ଣ ଅଳଙ୍କାର କହିଲେ କ'ଣ ବୁଝ ଅଳଙ୍କାର କହିଲେ ଆମେ କାବ୍ୟସଭା ବିଧାୟକ ଧର୍ମକୁ ବୁଝାଯାଏ ବା କହିଥାଉ ତାହେଲେ ଅଳଙ୍କାର ବିଷୟରେ ତ ମୁଁ ଡିଟେଲି କହିଛି ପାର୍ଟ ୱାନ୍ ଭିଡ଼ିଓରେ ଦେଖିପାରିବ ପିଲାମାନେ ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି ତୁମେ ଯାଇ ସେଠୁ ଦେଖିପାରିବ ଅଳଙ୍କାର ଡିଟେଲ୍ ବିଷୟରେ କୁହାଯାଇଛି ତଥାପି ଏ ଭିଡ଼ିଓରେ ମୁଁ ବୁଝାଇବା ପାଇଁ ଯାଉଛି ଆଉ ଥରେ ବୁଝାଇ ଦେଉଛି ପିଲାମାନେ ତୁମମାନଙ୍କୁ ଅଳଙ୍କାର କହିଲେ କାବ୍ୟ ସଭା ବିଧାୟକ ଧର୍ମକୁ ବୁଝାଯାଏ ଅର୍ଥାତ୍ ଯିଏ କାବ୍ୟସଭା ବୃଦ୍ଧି କରିପାରେ ବଢ଼େଇପାରେ ତାକୁ ଆମେ ଅଳଙ୍କାର ବୋଲି କହିଥାଉ ନାହିଁ କି ଯେମିତି କୁହାଯାଇଛି କ'ଣ କାବ୍ୟ ସଭା କରାନ୍ ଧର୍ମାନ୍ ଅଳଙ୍କାରାନ୍ ପ୍ରଚକ୍ଷତେ କାବ୍ୟର ସଭାକୁ ବୃଦ୍ଧି କରିପାରୁଥିବା ଧର୍ମକୁ ଅଳଙ୍କାର ବୋଲି କୁହାଯାଇଥାଏ ତାହେଲେ ଆମେ ଉତ୍ତର ଲେଖିବା ଅଳଙ୍କାର କହିଲେ କାବ୍ୟସଭା ବିଧାୟକ ଧର୍ମକୁ ବୁଝାଯାଇଥାଏ ତାହେଲେ ଦ୍ୱିତୀୟରେ ଦେଖିବା ପ୍ରଶ୍ନ ନମ୍ବର ଦୁଇ କ'ଣ ଅଛି ଅଳଙ୍କାର କେତେ ପ୍ରକାରର ସାହିତ୍ୟରେ ଆମେ ଉତ୍ତର ଲେଖିବା ପିଲାମାନେ ସାହିତ୍ୟରେ ଅଳଙ୍କାର ଦୁଇ ପ୍ରକାରର ଯଥା ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାର ତାହେଲେ ଅଳଙ୍କାର ହେଉଛି ଦୁଇ ପ୍ରକାର ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର ତୃତୀୟ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ ଅଳଙ୍କାର ନିର୍ଦ୍ଦେଶକର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏଇ ଯେଉଁ ପଦଟି ଅଛି ଏଇ ପଦଟି କେଉଁ ଅଳଙ୍କାର ତାହା ଆମକୁ ପ୍ରଶ୍ନରେ ପଚରାଯାଇଛି କୁହାଯାଇଛି ଅଳଙ୍କାର ନିର୍ଦ୍ଦେଶକର ବୋଲି ତେଣୁ ଆମେ ଏହାର ଅଳଙ୍କାରଟିକୁ ବାଛିବା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା ପିଲାମାନେ ଅନୁପ୍ରାସ ଅଳଙ୍କାର ତେଣୁକରି ଇଏ କେଉଁ ଅନୁପ୍ରାସ ନା ବୃତ୍ତ୍ୟାନୁପ୍ରାସ ଅନୁପ୍ରାସ ଅଳଙ୍କାର ଭିଡ଼ିଓ ପିଲାମାନେ ଦେଖିପାରିବ ତୁମେ ଡେସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍ ତାହାର ଦେଖିପାରିବ ପ୍ଲେଲିଷ୍ଟ ଯାଅ ପ୍ଲେଲିଷ୍ଟରେ ଯେଉଁ ଓଡ଼ିଆ ଗ୍ରାମାରର ସେକ୍ସନ୍ ଅଛି ସେଇ ଓଡ଼ିଆ ଗ୍ରାମାର ସେକ୍ସନ୍ରୁ ତୁମେ ଅନୁପ୍ରାସ ଅଳଙ୍କାର ପାଇପାରିବ ସେଠି ଡିଟେଲି ବୁଝାଯାଇଛି ବୃତ୍ତ୍ୟାନୁପ୍ରାସ କ'ଣ ଅନୁପ୍ରାସ ଅଳଙ୍କାର କ'ଣ ସେ ଡିଟେଲି ବୁଝାଯାଇଛି ତୁମେ ଯାଇକି ସେଠି ବୁଝିପାରିବ ସୁନ୍ଦର ଭାବରେ ଚତୁର୍ଥ ପ୍ରଶ୍ନ ଆମର ଅଛି କ'ଣ ଶବ୍ଦ ଅଳଙ୍କାର କାହାକୁ କୁହାଯାଏ ଶବ୍ଦର ବୈଚିତ୍ର୍ୟ ବା ଶବ୍ଦର ଧର୍ମକୁ ଆଧାର କରି ଯେଉଁ ଅଳଙ୍କାର ହୋଇଥାଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ ଶବ୍ଦର ବୈଚିତ୍ର୍ୟ ବା ଶବ୍ଦର ଧର୍ମକୁ ଆଧାର କରି ଯେଉଁ ଅଳଙ୍କାର ହୋଇଥାଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ ଆମେ କହିପାରିବା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ହୁଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ ଯେଉଁଠି ଶବ୍ଦର ବୈଚିତ୍ର୍ୟ ଥିବ ଏବଂ ଶବ୍ଦର ଧର୍ମଟାକୁ ବେସ୍ କରି ଆଧାର କରି ଯଦି ଅଳଙ୍କାର ହେଇଥିବ ତାହେଲେ ଆମେ କହିପାରିବା ଶବ୍ଦ ଅଳଙ୍କାର ବୋଲି ତାହେଲେ ଶବ୍ଦର ମୁଖ୍ୟ ଭୂମିକା ଥିବ ଶବ୍ଦ ଉପରେ ଗୁରୁତ୍ୱ ଆରୋପ ଥିବ ତାହେଲେ ସେଠାରେ କ'ଣ ହେଇଥାଏ ଶବ୍ଦ ଅଳଙ୍କାର ହେଇଥାଏ ଅର୍ଥ ଅଳଙ୍କାର ତାପରେ ଦେଖିବା କ୍ୱେଶ୍ଚନ୍ ଆସୁଛି ଅର୍ଥ ଅଳଙ୍କାର କାହାକୁ କୁହାଯାଏ ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହାକୁ ଅର୍ଥ ଅଳଙ୍କାର କୁହାଯାଏ ତାହେଲେ ଶବ୍ଦର ଅର୍ଥ ଉପରେ ଯଦି ଗୁରୁତ୍ୱ ଆରୋପ ହେବ ତାହେଲେ ଅର୍ଥ ଅଳଙ୍କାର ହେବ ଆଉ ଯଦି ଶବ୍ଦର ବୈଚିତ୍ର୍ୟ ବା ଧର୍ମକୁ ନେଇକରି ଯଦି ଅଳଙ୍କାର ହେଇଥାଏ ବା ଶବ୍ଦ ଉପରେ ଗୁରୁତ୍ୱ ଆରୋପ ହେଇଥିଲେ ଆମେ ଶବ୍ଦ ଅଳଙ୍କାର କହିବା ଅର୍ଥ ଉପରେ ଗୁରୁତ୍ୱ ଆରୋପ ହେଲେ ଅର୍ଥ ଅଳଙ୍କାର ହୋଇଥାଏ ବୁଝିଲା ନା ପିଲାମାନେ ତାହେଲେ କ୍ୱେଶ୍ଚନ୍ ନମ୍ବର ଛଅକୁ ଆମେ ଯିବା ପ୍ରଶ୍ନ ଛଅରେ କ'ଣ ଅଛି ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିର୍ଦ୍ଦେଶ କର ଏଠାରେ ପଚରାଗଲା ଯେ ଅନୁପ୍ରାସ ଅଳଙ୍କାର ସଂଜ୍ଞା କ'ଣ ଆମେ ଲେଖିଦେଇପାରିବା ପିଲାମାନେ କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ
काव्य बा पदरे एक बा एकाधिक व्यंजन वर्ण बारंबार व्यवहृत हेले अनुप्रास अलंकार होइथाय जदि काव्य बा पदरे एक बा एकाधिक जदि व्यंजन वर्ण बारंबार व्यवहृत होइतिबो ताले आमे ताकु कहि परबा अनुप्रास अलंकार बोली आमे कहि परितो। वर्तमान आमे देखिबा प्रश्न सात को देखिबा छेकानुप्रास अलंकार काहाकु कुआ जाय छेकानुप्रास अलंकार काहाकु कुआ जाय बहु व्यंजन वर्णर साम्य रही क्रमानुसार बारंबार आवृत हेले छेकानुप्रास अलंकार होइताय तले बहु व्यंजन वर्ण थिबो किंतु साम्य थिबो समान आसुथिबो जेमती आम एग्जांपल नौले कांत रहित कांता प्राय होइ कलापी कलाप कोटा जमती कलप ए सब आसुला समान आसला बहु व्यंजन वर्णर साम्य रही क्रमानुसार बारंबार आवृत हेले छेकानुप्रास अलंकार होइताय पिलामने एतिक लेख नंबर गोटे नंबर तुम्हें पाइब सिद्ध ସେ ଗୋଟେ ନମ୍ବର ତୁମେ ସିଓର ପାଇପାରିବ ନମ୍ବର ଭଲ ରଖିପାରିବ। ତାପରେ ପ୍ରଶ୍ନ ଆସୁଛି ଆମର ପ୍ରଶ୍ନ ନମ୍ବର ଆଠ ଆଠରେ କ'ଣ ଆସୁଛି ଆଠ ନମ୍ବର ପ୍ରଶ୍ନରେ ଆସୁଛି ଆମର ଅଳଙ୍କାର ନିର୍ଦ୍ଦେଶକର କଷ୍ଟ ମହିଧର ମହିଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ ତାହେଲେ ଏଇଠି ପଚରାଗଲେ ଆମକୁ ଯେ ଏ କେଉଁ ଅଳଙ୍କାରର ଆମକୁ ଉଦାହରଣଟି ଦିଆଯାଇଥାଏ ଏବଂ ତାକୁ ପଚରାଯାଏ ଯେ କେଉଁ ଅଳଙ୍କାରର ପିଲାମାନେ ଆମେ ଏଇ ଉଦାହରଣକୁ ପଢ଼ିଛେ କଷ୍ଟ ମହିଧର ମହିଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ ଇଏ ଲାଟାନୁପ୍ରାସ ଅଳଙ୍କାର ହେଇଥାଏ ତାହେଲେ କେଉଁ ଉତ୍ତର ଆମର କ'ଣ ହେଲା ତାହେଲେ ଲାଟାନୁପ୍ରାସ। ମନେ ରଖିଥିବ ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚେନ୍ ପଡ଼େ ତେଣୁକରି ଯେଉଁ କ୍ୱେଶ୍ଚେନ୍ ଯେଉଁ ଟାଇପ୍ର କ୍ୱେଶ୍ଚେନ୍ ପଡ଼େ ତା ଉପରେ ହିଁ ମୁଁ ଡିସ୍କସନ୍ କରୁଛି। ବର୍ତ୍ତମାନ ଦେଖ ପ୍ରଶ୍ନ ନମ୍ବର ନଅକୁ ଯମକ ଅଳଙ୍କାର କାହାକୁ କୁହାଯାଏ ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ଶବ୍ଦ ଏକ ପ୍ରକାର ଶବ୍ଦ ଥିବ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ଉଚ୍ଚାରିତ ହେଉଥିବ ଯଦି ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଆମେ କହିପାରିବା ଯେ ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତାହେଲେ ଆମେ ଲେଖିବା ସୁନ୍ଦର ଭାବେ ଲେଖିଦେବା ଉତ୍ତରକୁ ଆମେ ଲେଖିଦେଇପାରିବା ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଇଥାଏ ବା ଆମେ ଏଇଟା ବି ଲେଖିଦେଇପାରିବା ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୋଇଥାଏ। ଆମେ ଏତିକି ଲେଖିଦେଲେ ପିଲାମାନେ ଆମର ଏକ ନମ୍ବର ମିଳିଯିବ। ତାପରେ ଦେଖ ପିଲାମାନେ ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ସର୍ବଯମକ ଅଳଙ୍କାର ହୋଇଥାଏ। ଯଦି ପଦରେ ପଦର ଚାରିଆଡ଼େ ସବୁଆଡ଼େ ଯଦି ଅର୍ଥ ଅଳ୍ପ ସମାନ ଅର୍ଥ ଥିବ ସମାନ ଶବ୍ଦ ଥିବ କିନ୍ତୁ ପୃଥକ ପୃଥକ ଅର୍ଥରେ ବ୍ୟବହାର ହେଇଥିବ ଶବ୍ଦଟି ସମାନ କିନ୍ତୁ ଅଲଗା ଅଲଗା ଅର୍ଥରେ ତାହାକୁ ଯଦି ପ୍ରୟୋଗ କରାଯାଇଛି ତାହେଲେ ଆମକୁ ତାକୁ ସର୍ବଯମକ ବୋଲି କହିବା ଅର୍ଥାତ୍ ଯମକଟି ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଯଦି ପଦର ସର୍ବାଙ୍ଗରେ ଥାଏ ତାହେଲେ ସର୍ବଯମକ ହୋଇଥାଏ। ଆମେ ଏଇଟା ବି ଲେଖିଦେଇପାରିବା ଆମେ ଏଇଭଳିଆ ଲେଖିଦେଇପାରିବା ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ପଦର ସର୍ବାଙ୍ଗରେ ଥିଲେ ସର୍ବଯମକ ହୋଇଥାଏ ବା ଆମେ ଏଇଭଳିଆ ବି ଉତ୍ତର ଲେଖିଦେଇପାରିବା ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ସର୍ବଯମକ ଅଳଙ୍କାର ହୋଇଥାଏ। ଇଏ କଲା ସର୍ବଯମକ। ତାପରେ କ୍ୱେଶ୍ଚେନ୍ ଆମେ ଦେଖିବା କ'ଣ ଅଛି ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ ତାହେଲେ କେଉଁ ଅଳଙ୍କାର ଏହା ପରିଚୟ ଦିଅ ତାହେଲେ ଏହା କେଉଁ ଅଳଙ୍କାର ଅନ୍ତର୍ଗତ ଏହା କେଉଁ ଅଳଙ୍କାର ଅନ୍ତର୍ଗତ ଏହାର ପରିଚୟ ପ୍ରଦାନ କର ତାହେଲେ ଆମେ ଏହାକୁ ଲେଖିଦେଇପାରିବା ପିଲାମାନେ ଇଏ ହେଉଛି ପ୍ରାନ୍ତ ଯମକ ଯମକଟି ପ୍ରାନ୍ତର ଯେହେତୁ ଇଏ ପ୍ରାନ୍ତ ଯମକ ହେବ ତାହେଲେ ଉତ୍ତର ଆମର କ'ଣ ହେଉଛି ପ୍ରାନ୍ତ ଯମକ ପୟରେ ପୟରେ ଅଛି ଦେଖିଲ ତେଣୁ ଏଠି ପ୍ରାନ୍ତ ଯମକ ହେବ।
ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ କହିପାରିବା ଯମକ ଅଳଙ୍କାରକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ଲେଖିଦେଇପାରିବା ସବୁଗୁଡ଼ାକୁ, ଯଥା ଆଦ୍ୟଯମକ, ମଧ୍ୟଯମକ, ପ୍ରାନ୍ତଯମକ, ମାଳଯମକ, ସର୍ବଯମକ। ଆମେ ଲେଖିବା ଉତ୍ତର ସୁନ୍ଦର ଭାବରେ, ଯମକ ଅଳଙ୍କାରକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଦ୍ୟଯମକ, ମଧ୍ୟଯମକ, ପ୍ରାନ୍ତଯମକ, ମାଳଯମକ, ସର୍ବଯମକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି, ମାଳଯମକ ଅଳଙ୍କାର କାହାକୁ କୁହାଯାଏ? ମାଳଯମକ ଅଳଙ୍କାର କାହାକୁ କୁହାଯାଏ? ଆମେ ଉତ୍ତର କରିବା, ପଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ଥିଲେ ତାହାକୁ ମାଳଯମକ ଅଳଙ୍କାର କୁହାଯାଏ। ତାହେଲେ ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଯଦି ମାଳବଦ୍ଧ ହୋଇକରି ଥିବ, କେଉଁଠି ଥିବ ନା ପଦର ମଧ୍ୟ ଭାଗରେ ଥିବ, ତାହେଲେ ମାଳଯମକ ହୋଇଥାଏ। ବୁଝିହେଲା ନା ପିଲାମାନେ? ତାହେଲେ ଉତ୍ତର ଆମେ ଲେଖିବା କେମିତି, ପଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ଥିଲେ ତାହାକୁ ମାଳଯମକ କୁହାଯାଏ। ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ଥିବ, ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥ ତାର ଅଲଗା ଥିବ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଉତ୍ତର ଆମେ ଲେଖିଦେଇପାରିବା ପିଲାମାନେ କ'ଣ ଲେଖିବା, ପାଦର ଅନ୍ତ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଆଉ ଥରେ ଦେଖିଦିଅ ପିଲାମାନେ, ପାଦର ଅନ୍ତ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ ବ୍ୟଞ୍ଜନ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଅନ୍ତ୍ୟବ୍ୟଞ୍ଜନ ମାନେ କ'ଣ, ଶେଷରେ ଥିବ ଯେଉଁ ବର୍ଣ୍ଣଟା ଏବଂ ଉପାନ୍ତରେ କଲେ ତାର ପୂର୍ବବର୍ତ୍ତୀ ଯେଉଁଟା ଥିବ, ଶେଷ ବର୍ଣ୍ଣ ଏବଂ ପୂର୍ବବର୍ତ୍ତୀ ବର୍ଣ୍ଣର ଯଦି ଥାଏ କ'ଣ ନା ସମତା ରହି ଯଦି ଆବୃତ୍ତି କରାଯାଇଥିବ ତାହେଲେ ତାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଇଥାଏ। ଏହା ଉପରେ ତ ଡିଟେଲ ଭିଡ଼ିଓ ହେଇଛି, ତୁମେମାନେ ଦେଖିପାରିବ। ଅନୁପ୍ରାସ ଅଳଙ୍କାର ପ୍ରକାର ଭେଦ ଦର୍ଶ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ ଦର୍ଶ। ଅନୁପ୍ରାସ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ ହୋଇଥାଏ, ଯଥା ଛେକାନୁପ୍ରାସ, ବୃତ୍ତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ତାହେଲେ ଇଏ ଆଜି ମୁଁ ତୁମମାନଙ୍କ ପାଇଁ 15 କ୍ୱେଶ୍ଚନ୍ ନେଇକି ଆସିଥିଲି। ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଆହୁରି ବି କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ପରୀକ୍ଷାରେ ଆସୁଛି, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିବ, ସେଇ ରିଲେଟେଡ଼୍ ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଏହା ଉପରେ ଆମେ ଆହୁରି କିଛି କ୍ୱେଶ୍ଚନ୍ ନେଇକି ଆସିବା ଏବଂ କିଛି କ୍ୱେଶ୍ଚନ୍କୁ ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ, ଅଳଙ୍କାର ପଡ଼ୁଥିବା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତାକୁ କେମିତି ଲେଖିବ, କେଉଁ ଉପାୟରେ ଲେଖିବ, କେଉଁ ପ୍ରୋସେସ୍ ଲେଖିବ, ଡିଟେଲ୍ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ପିଲାମାନେ ଭିଡ଼ିଓକୁ ଦେଖୁଥାଉ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ କିଛି ଜାଣିହେବ, ଶିଖିହେବ, ବୁଝିହେବ। ଶିଖିବାର ଅଛି, ବୁଝିବାର ଅଛି, ଜାଣିବାର ଅଛି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।